ଏଇ ଯୋଉ ବଦଳ ଥିବା ଋତୁ ମାନେ ବର୍ଷା ଦିନ ଯାଉଛି ଶୀତ ଦିନ ଆସୁଛି, ଏଇ ଯୋଉ ସିଜିନଟା ରହିଛି ଏଇ ସିଜିନରେ ପ୍ରାୟତଃ ଲୋକମାନଙ୍କୁ ଥଣ୍ଡା କାଶ ଜ୍ୱରର ସମସ୍ୟାଟା ରହୁଛି। ଛୋଟ ପିଲା ହୁଅନ୍ତୁ ବୟସ୍କ ଲୋକ ହୁଅନ୍ତୁ ମିଡ଼ ଏଜ୍ରେ ଥାଆନ୍ତୁ ନା କାହିଁକି ଥଣ୍ଡା କାଶ ଅଧିକାଂଶ ଲୋକଙ୍କୁ ଜ୍ୱର ବି ହେଇଯାଉଛି। ବହୁତ ଦିନ ଧରି ଥଣ୍ଡା କାଶଟା ରହୁଛି ଭଲ ହେଉନି। ଆଜିର ଭିଡ଼ିଓରେ ଆପଣ ଇମ୍ୟୁନିଟି ବୁଷ୍ଟ ପାଇଁ କିଛିଟା ଟିପ୍ସ ଜାଣିପାରିବେ, କିଛିଟା ଖାଦ୍ୟ ଜାଣିପାରିବେ ଯାହାକୁ ପ୍ରୟୋଗ କରି ଆପଣ ଭିତରୁ ନିଜର ଇମ୍ୟୁନିଟିକୁ ବୁଷ୍ଟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଏ ସିଜନ୍ରେ ବି ସେଇଟା କାମ ଦେବ, ପ୍ଲସ୍ ଆଗକୁ ଯାଇକି ଶୀତ ଋତୁରେ ବି ଆପଣଙ୍କୁ ବହୁତ ବେନିଫିଟ୍ ଦେଇପାରିବ। କାରଣ ଶୀତ ଋତୁରେ ବି ବହୁତ ଅଧିକା ଥଣ୍ଡା କାଶର ସମସ୍ୟାଟା ରହିଥାଏ, ଜ୍ୱର ଏତେ ହୁଏନି। ଏବେ ସିଜନ୍ ଚେଞ୍ଜ ଅଛି ବୋଲି ଜ୍ୱରଟା ହେଉଛି, ଭାଇରାଲ୍ ଫିଭର୍ଟା ହେଉଛି, କିନ୍ତୁ ଶୀତ ଋତୁରେ ଏତେ ଜ୍ୱର ହୁଏନି। ଥଣ୍ଡା କାଶଟା କିନ୍ତୁ ପ୍ରାୟତଃ ଲୋକଙ୍କୁ ହୁଏ, ଛୋଟ ପିଲା ହୁଅନ୍ତୁ ବୟସ୍କ ଲୋକ ହୁଅନ୍ତୁ। ଯେତେବେଳେ ଶୀତ ଋତୁରେ ଥରେ ଥଣ୍ଡାଟା ହେଇଯିବ ନା, ଯେତେବେଳେ କଫଟା ଥରେ ଜମିଯିବ ସେଇଟା ବାହାରିବାଟା ବହୁତ କଷ୍ଟ ହେଇଯାଏ। ତେଣୁ ଏମିତି କିଛି ଆପଣଙ୍କୁ ଇମ୍ୟୁନିଟି ବୁଷ୍ଟ ପାଇଁ ଖାଇବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେଇପାରିବ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିଯିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଥିଲେ ପ୍ରଥମେ ସବସ୍କ୍ରାଇବ୍ କରି ଦେଖନ୍ତୁ। ଆପଣ ଗୁଡ଼ ନିହାତି ନିଜ ଖାଦ୍ୟରେ ଆଡ଼୍ କରିବେ। ଖାଦ୍ୟରେ ଆଡ଼୍ କରିବା ମାନେ ଯାହା ବି ଆପଣ ସ୍ୱିଟ୍ ଡିଶ୍ ତିଆରି କରୁଛନ୍ତି ସେଥିରେ ଆପଣ ଚିନି ବଦଳରେ ଗୁଡ଼କୁ ପକାନ୍ତୁ। ଗୁଡ଼ରେ ବହୁତ ଅଧିକା ଆଇରନ୍ର ମାତ୍ରା ରହିଛି, ତା ସାଙ୍ଗରେ ସେଥିରେ ମ୍ୟାଗ୍ନେସିୟମ୍ ଅଛି, ପୋଟାସିୟମ୍ ଅଛି, ଆଣ୍ଟିବାୟୋଟିକ୍ସ ବି ଅଛି, ଅଳ୍ପ କିଛି ମାତ୍ରାରେ ଅଛି କିନ୍ତୁ ଆଣ୍ଟିବାୟୋଟିକ୍ସ ଅଛି, ଯେଉଁଥିରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ଆଇରନ୍ ବି ମିଳୁଛି ମାନେ ସେଥିରେ ଆପଣଙ୍କର ହିମୋଗ୍ଲୋବିନ୍ ଲେବୁଲ୍ ବି ବଢ଼ିଯିବ। ଆଉ ହିମୋଗ୍ଲୋବିନ୍ ଯେତେବେଳେ କୌଣସି ବ୍ୟକ୍ତି ପାଖରେ ହିମୋଗ୍ଲୋବିନ୍ର ଲେବୁଲ୍ ଠିକ୍ ରହିବ ନା, ସେତେବେଳେ ଅଟୋମେଟିକଲି ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ଗୁଡ଼କୁ ଆପଣ ଯଦି ସ୍ୱିଟ୍ ଡିଶ୍ରେ ନ ପକାଉଛନ୍ତି ତେବେ ଯେତେବେଳେ ବି ଆପଣ କାଢ଼ା ତିଆରି କରୁଛନ୍ତି, ବିଶେଷ କରି ଏଇ ସିଜନ୍ରେ ଆପଣ ଯଦି କାଢ଼ା କରିକି ପିଉଛନ୍ତି କିମ୍ବା ଶୀତ ଋତୁରେ ଆପଣ ଯଦି କାଢ଼ା କରିକି ପିଇବାକୁ ଇଚ୍ଛା କରୁଛନ୍ତି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍କୁ ବୁଷ୍ଟ କରିବା ପାଇଁ, ସେଥିରେ ଆପଣ ଅଳ୍ପ କିଛି ଗୁଡ଼ ମିଶାଇ ଦିଅନ୍ତୁ। ଲାଷ୍ଟରେ ଗୁଡ଼ ମିଶାଇବେ, ତା'ର ଟେଷ୍ଟ ବି ବହୁତ ଭଲ ଆସେ, ବହୁତ ଭଲ ବାସ୍ନା ଆସେ। ଯଦି ଛୋଟ ପିଲାଙ୍କ ପାଇଁ ଆପଣ କାଢ଼ା ତିଆରି କରୁଛନ୍ତି ଆପଣ ଗୁଡ଼ ମିଶାଇକି ଦିଅନ୍ତୁ, ସେମାନେ ଆରାମସେ ପିଇଦେବେ, କାରଣ ଟିକେ ମିଠା ଲାଗେ ସେଇଟା। ଆପଣଙ୍କୁ ବି ପିଇବାରେ କିଛି ଅବଜେକ୍ସନ୍ ନାହିଁ, ଆପଣ ବି ଗୁଡ଼ ପକାଇକି ପିଅନ୍ତୁ। ଗୁଡ଼ଟା ଯଦି ଆପଣ ପିଉଛନ୍ତି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ ହେବା ସହିତ ଆପଣଙ୍କର ବଡିଟା ବି ଗରମ ହେଇକି ରହିବ। ମାନେ ଏବେଠାରୁ ଆରମ୍ଭ କରି ଯଦି ଆପଣ ଶୀତଦିନ ସାରା ନିଜ କାଢ଼ାରେ କିମ୍ବା ନିଜ ଚା'ରେ ଗୁଡ଼ ମିଶାଇକି ପିଉଛନ୍ତି, ଆପଣ ଦେଖିବେ ଆପଣଙ୍କର ଥଣ୍ଡା କାଶରେ ଯେଉଁ ସମସ୍ୟାଟା ସବୁବେଳେ ରହୁଛି ସେଟା କମିଯିବ। ଏ ସିଜନ୍ରେ ଆପଣ ସଫିସିଏଣ୍ଟ ଖଜୁରୀ ଖାଆନ୍ତୁ। ଖଜୁରୀରେ ବହୁତ ଅଧିକା ଫାଇବର ବି ଅଛି, କ୍ୟାଲସିୟମ୍ ବି ଅଛି, ଯାହା ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବ। ତା ସହିତ ଭିଟାମିନ୍ ସିର ପରିମାଣ ବି ଅଛି, ଯେଉଁଥିରେ କି ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ମିଳିବ। ଖଜୁରୀ ଉପରେ ଆଗରୁ ବି ମୁଁ ଗୋଟେ ଭିଡ଼ିଓ କରୁଛି, ଖଜୁରୀ ବିଷୟରେ ବହୁତ କିଛି କହିଛି, ଆପଣଙ୍କୁ ଖଜୁରୀର କେମିତି ସବୁ ଫାଇଦା ମିଳିପାରିବ ସେ ବିଷୟରେ କହିଛି। ଖଜୁରୀକି ଯଦି ଆପଣ ପ୍ରୟୋଗ କରୁଛନ୍ତି ନିଜ ଖାଦ୍ୟରେ, ମାନେ ଡେଲି ଆପଣ ତିନି ଚାରିଟା ଖଜୁରୀ ଖାଉଛନ୍ତି, ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଆପଣ ଗୋଟେ ଦୁଇଟା ଖାଆନ୍ତୁ, ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ନାହିଁ କିମ୍ବା ଆପଣ ଟିନ୍ ଏଜ୍ରେ ଅଛନ୍ତି ତ ଆପଣ ଅଧିକା ଖଜୁରୀ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଡେଲି ଆପଣ କିଛି ନା କିଛି ମାତ୍ରାରେ ଖାଇଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଚାଲିବ। ତା ସହିତ ଆଉ ଗୋଟେ ବେନିଫିଟ୍ କ'ଣ ଖଜୁରୀର ଦେଖନ୍ତୁ, ଯେଉଁ ଟିନ୍ ଏଜର୍ ପିଲାମାନେ ବହୁତ ଅଧିକା ପତଳା ଅଛନ୍ତି, ସେମାନେ ଚାହୁଁଛନ୍ତି ଟିକିଏ ତାଙ୍କର ହେଲ୍ଥଟା ଗେନ୍ ହେଇଯାଉ, ଟିକିଏ ସେମାନେ ଭଲ ଦେଖାଯାଆନ୍ତୁ, ତାଙ୍କ ବଡ଼ିଟା ଟିକିଏ ହେଲ୍ଦି ଦେଖାଯାଉ, ତ ସେମାନେ ଖଜୁରୀକୁ ସଫିସିଏଣ୍ଟ ଖାଆନ୍ତୁ। ଦିନକୁ 10ରୁ 12ଟା ସେମାନେ ଖଜୁରୀକୁ ଖାଆନ୍ତୁ, କ୍ଷୀରରେ ଭେଦେଇକି ଖାଆନ୍ତୁ, ଦେଖିବେ ତାଙ୍କର ବି ଇମ୍ୟୁନିଟି ବୁଷ୍ଟ ହେବା ସହିତ ତାଙ୍କର ୱେଟ୍ ଗେନ୍ ବି ହେଇପାରିବ। ପ୍ଲସ୍ ଖଜୁରୀର ଆହୁରି ବି ବହୁତ ଅଧିକ ଫାଇଦା ଅଛି, ଆପଣଙ୍କର ସ୍କିନ୍ ବି ଗ୍ଲୋ କରିବ। ଆପଣଙ୍କର ସ୍କିନ୍ ଯେଉଁ ଡଲ୍ ହେଇଯାଉଛି ନା ଶୀତଦିନେ ବି ଆଉ ଡଲ୍ ହେବନି, ଆପଣଙ୍କ ସ୍କିନ୍ ଭଲ ଭାବରେ ହାଇଡ୍ରେଟ୍ ହେଇକି ରହିବ। ନେକ୍ସଟ ଆସୁଛି ଘିଅ। ଘିଅ ଆପଣଙ୍କର ଯଦି କୋଲେଷ୍ଟ୍ରୋଲ୍ ଅଛି ଆପଣ ଘିଅକୁ ଆଭଏଡ୍ କରନ୍ତୁ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ତାଙ୍କର ସବୁବେଳେ ଥଣ୍ଡା କାଶ ରହୁଛି, କିମ୍ବା ଆପଣ ନିଜେ ଟିନ୍ ଏଜ୍ରେ ଅଛନ୍ତି, କଲେଜ ଗୋଇଙ୍ଗ ଅଛନ୍ତି, ସବୁବେଳେ ଆପଣଙ୍କର ଦେହ ଖରାପ ହେଉଛି, ଆପଣ ମଷ୍ଟ ଘିଅ ଖାଇପାରିବେ। ନଚେତ ଆପଣ ଯଦି ବୟସ୍କ ଲୋକ ଅଛନ୍ତି ଆଉ ଆପଣଙ୍କର କୋଲେଷ୍ଟ୍ରୋଲ୍ ଲେବଲ୍ ନାହିଁ, କିଛି ବି ବଢ଼ିକି ରହୁନି, କୋଲେଷ୍ଟ୍ରୋଲ୍ ପ୍ରୋବ୍ଲେମ୍ ଆପଣଙ୍କର ନାହିଁ, ସେ କ୍ଷେତ୍ରରେ ବି ଆପଣ ଘିଅକୁ ଖାଇପାରିବେ, କିନ୍ତୁ କ୍ୱାଣ୍ଟିଟି ଟିକେ କମ୍ ରଖିବେ, ମାନେ ଭାତ କିମ୍ବା ରୁଟି ଟିକେ ଟିକେ ଲଗାଇକି ଆପଣ ଖାଇବେ। ଘିଅରେ ବହୁତ ଅଧିକା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି, ଯାହା ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବ, ଆପଣଙ୍କ ବଡିକୁ ଗରମ କରିକି ରଖିବ। ଏଇ ଯେଉଁ ସିଜନ୍ଟା ଏବେ ଚାଲିଛି, ମାନେ ପାଗ ବଦଳୁଛି, ପାଗ ବଦଳିବାର ଯେଉଁ ସିଜନ୍ଟା ରହିଛି, ଏଇଟା ପ୍ରାୟତଃ ଅନେକ ଲୋକଙ୍କର ଥଣ୍ଡା କାଶକୁ ଡାକି ଆଣିଥାଏ, ଏଥିରେ ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବ।
सहित शीत दिन सारा भी जब खाऊँ आपको एनर्जी मिल जाव घी शीत दिन आते देह खराब हेनी कफ जमी थंडा हेनी जो भी आप खाऊँ भात खाऊँ रुटी खाऊँ अल्प टिके घी मानते चामच भी न हो अधा चामच पाखापाखी घी से मिसेक आप खाईपरि बहुत टेस्टी लगे जो मैंने खाई से जानते घीटा केेस्टी निश्चित आप खातु जब आपर कोलेट्रोल ना पुणी थे कहीदे कोलेट्रोल पेसेंट मैंने घी न खातु से खाबारे अधिक प्रॉब्लम हो घी अन्य माने समस्ते खाईपर घी को आप घी को नाभी में लगे कथा भी मुझे गोटे वीडियो रे कही आप नाभी भी लगे पारे जो थे कि आपंकर बॉडी हाइड्रेट होकर आज वीडियो रे केवल खाइबार कथा पड़ी तेणु मुझे खाइबा बेस कहूँ तेणु आप घीटा को मस्ट निज मिल भितर आड कर खातु देखिए बहुत अधिका बेनिफिट मिल ता सहित जो काढ़ा भी आपड़ करूँ से भी टिके टिके घी मानते वन ड्रॉप टू ड्रॉप्स पाखापाखी आप घी को पकई पारे से भी आपको बहुत इम्यूनिटी बूस्ट होदि आपंकर सब बड़े काश हो मानने तटी पाखे ये गला पाखे जब आप इनफेक्शन टाइप हो जाए सब ये गला पाखे किसी ना कि इरीटेटिंग होकर काश हो घी को प्रयोग करेंगे केमी देखते जितेबले आप भात को भात हो सारी जितेबाला निगारी दूसरी तार जो पेज रही पेजर अधताटी आप जातु से गोटे पिंच पाखापाखी लुण मिसेदे आउ गोटे ट्रक पाखापाखी घी को मिसेदे आप खातु देखिए आपको बहुत बेनिफिट मिल जाव थे दु थर पीवा पर ही आपंकर काशटा पूरा पूरी थप होना रही अदा अदा को जिते अधिक आप यूज करेंगे से भल हम आपंकर थंडा काश इम्यूनिटी बूस्ट हम कारण अदारे बहुत अधिक एंटीबायोटिक्स गुण रही एंटी इनफ्लामेटरी प्रोडक्ट्स रही जहाँ आपंकर इम्यूनिटी को बूस्ट करे अदा को आपड़ जेकोसी मसलार पकाचान कि तेल में जितेबाला भाजी दौरान तार गुणवत्ता नष्ट हो जाए अदा को आप जेकोसी काढ़ा प्रयोग करूँ नचे आपत भी चा करूँ से चा रे पकातु टी अधिका छेचिक भल भाव पकईदे नहले आपंकर सब बड़े इरीटेटिंग हो गए काश हो तो आप अदा रस टे बाहर करहू टे मिसेकमी खाईपर चाटिकी खातु एकाथर की आप खाईदेन चाटिकी खाइले ही तार बेनिफिटा मिले एमती भाव में आज अदा को प्रयोग करूँ देखिए ये जो सीजनटा पूरा आपंकर इम्यूनिटी बुस्ट होंडा काश पूरा भल हो शीत दिन भी आतेटा प्रॉब्लम हेनी फर्स्ट आसूँ कंदमूल कंदमूल समस्त को पसंद खाइबा लगे कंदमूल पोड़ी खाइले बहुत बढ़िया तार बास्ना आसे बहुत भल तार टेस्ट आसे जहाँ को आम इंग्लीश स्वीट पोटाटो बोली भी कही था यो कंदमूलटा आपको बहुत अधिक बेनिफिट्स दे पारे जब आपंकर इम्यून सिस्टम डाउन हो जाए कारण से विटामिन सी अच्छी पोटासीयम अच्छे जिंक अच्छे मैग्नीशियम अच्छे जहाँ आपंकर इम्यूनिटी को बूस्ट कर आपणकर जो सीजन में कंदमूल मिलूँ आग को अल्प किसी दिन भितर कंदमूल मार्केट को आसबार अच्छे जितेबले भी आप कंदमूल देखुं आप निश्चित कंदमूल को आणतु जदि आपंकर पोड़ा सुविधा अच्छी चूली अच्छी निया चूली से आप पोड़ी निश्चय खातु जदि आपंकर सुविधा ना तेब भी आप कंदमूल को सीझेक खाईपर पोड़ा भाई टेस्ट तो आसबन किंतु आपण निजर हेल्थ को बूस्ट करने आप कंदमूल को निश्चित खातु से इम्यूनिटी आपंकर बूस्ट हे जो प्रॉब्लम रोचे सब बड़े थंडा काशटा लग रोचे एबे जो सीजन चली लगे र्लस शीत दिन भी ये प्रॉब्लमटा प्रायत लोकर रोचे ये प्रॉब्लमटा को बंद करने थंडा काश को कमेवाई आपको निजर इम्यूनिटी को बूस्ट करने पड़ो तेणु कंदमूल आप मस्त आणिकी खातु ता सहित अगर जो सब टिप्स कथा कहली जो सब खाद्य खाइबा कथा कहली भी आप निश्चित भाव में खातु किसी ना कि आप डेली रूटीन रे अदा कंदमूल गुड़ ये सब कुछ निश्चित भाव में आड करूँ आपण घरे भी ये सब अवेलेबल थे केवल आप यूज करेंगे आप यूज करूँ निश्चय खाद्य को कौन बेनिफिट आपले आप मत कमेंट सेक्शन में निश्चय जनईपरेंगे आशा करूँ आज वीडियो आपको यूजफुल लगी टिके भी यूजफुल लगी लाइक गोटे करदे आज वीडियो आपंकर किसी डाउट अच्छे मत कमेंट सेक्शन में निश्चय जनातु जदि कौन टॉपिक आप चाहते से कथा भी मतलब कहींपरेंगे आज पर।